ଖୁବ୍ ଧୁମ୍ଧାମ୍ରେ ଜାତୀୟ ପ୍ରେସ୍ ଦିବସ ପିପିଲଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍କଳମଣି ସାମ୍ବାଦିକ ସଂଘ ଏବଂ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବିଧାୟକ ପ୍ରଦୀପ ମହାରଥୀ ଏବଂ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଅତିଥି ଭାବରେ ଯୋଗଦେଇ ସମାଜରେ ସାମ୍ବାଦିକମାନଙ୍କର ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ବିଭିନ୍ନ ବର୍ଗର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକମାନଙ୍କର ସମସ୍ୟା ସମ୍ପର୍କରେ ବିଧାନସଭାରେ ଉପସ୍ଥାପନ କରି ସାମ୍ବାଦିକ ସୁରକ୍ଷା ଏବଂ ଅନ୍ୟାନ୍ୟ ସୁବିଧା ସମ୍ପର୍କରେ ସରକାରଙ୍କୁ ଦୃଷ୍ଟି ଦେବାକୁ ଦାବି ରଖିବେ ବୋଲି ପିପିଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ପିପିଲି ମଙ୍ଗଳପୁରଠାରେ ପିପିଲି ସାମ୍ବାଦିକ ସଂଘ ଏବଂ ପୁରୀ ଜିଲ୍ଲା ପେସାଦାର ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନବ ଅଧିକାର କମିଶନ ଜଷ୍ଟିସ୍ ଶ୍ରୀଯୁକ୍ତ ବୀରକିଶନ ମିଶ୍ର ଯୋଗଦେଇ ଏହି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ଆପଣ ଜଣେ ଆଜି ପୁରସ୍କୃତ ପକ୍ଷ ସାମ୍ବାଦିକ ଆଜି ପୁରସ୍କାର ପାଇଛନ୍ତି। ଆପଣଙ୍କ ଆଗରେ ମୁଁ କହି ରଖିବାକୁ ଚାହେଁ, ସାମ୍ବାଦିକମାନେ ଯେଉଁ ଯୁକ୍ତିଯୁକ୍ତ ପ୍ରସ୍ତାବ ଉପସ୍ଥାପିତ କରିଛନ୍ତି, ମୁଁ ଆଗାମୀ ଦିନରେ ତାକୁ ନିଶ୍ଚିତ ଭାବରେ ବିଧାନସଭାରେ ସରକାରଙ୍କ ଦୃଷ୍ଟିଗୋଚର କରିବି। ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଅନେକ କଥା ପ୍ରଶାସନଙ୍କ ନିକଟକୁ ଗଣମାଧ୍ୟମ ମାଧ୍ୟମରେ ଆସିବାର ମଧ୍ୟ ସୁଯୋଗ ସୃଷ୍ଟି ହୋଇଥାଏ। ଯେପରି ଆପଣମାନେ ଦେଖନ୍ତୁ, ଫନିର ସମସ୍ୟା ସମ୍ପର୍କରେ ନିଶ୍ଚିତ ଭାବରେ ପୁରୀ ଜିଲ୍ଲାର ସମସ୍ତ ଗଣମାଧ୍ୟମ ମାନଙ୍କୁ ଧନ୍ୟବାଦ ଦେବି। ସାଧାରଣ ଲୋକଙ୍କ ସମସ୍ୟା ସମ୍ପର୍କରେ ସେ ଯାହା ଉପସ୍ଥାପିତ କଲେ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ ହେଲା। ମୁଁ ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସୁଧାରିବା ପାଇଁ ଯାହା ନିର୍ଦ୍ଦେଶ ଦେବା କଥା ଦେଇଛନ୍ତି। ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ସହରାଞ୍ଚଳରେ ସାମଗ୍ରିକ ଭାବରେ ଗଣମାଧ୍ୟମର ବର୍ତ୍ତମାନ ଯେଉଁ ଭାବରେ କାର୍ଯ୍ୟ କରୁଛନ୍ତି, ଆଜି ତାଙ୍କ ସମ୍ପର୍କରେ ଯେଉଁ ବିପଦ କଥା ଆମେ କାଚୁଛୁ, ଆଜି ଯାହା ରାଜ୍ୟସଭାପତି କଥା କହିଛନ୍ତି, ଦୀର୍ଘ ଅଳ୍ପ ସମୟ ବ୍ୟବଧାନ ଭିତରେ 150ରୁ ଉର୍ଦ୍ଧ୍ୱ ଘଟଣା ହେଲାଣି, ଏହା ଏକ ସମ୍ବେଦନଶୀଳ କଥା। ଏ ସମ୍ପର୍କରେ ନିଶ୍ଚିତ ଭାବରେ ଗଣମାଧ୍ୟମ ବନ୍ଧୁମାନେ କିପରି ଭାବରେ ନିରପେକ୍ଷ ଭାବରେ ଭୟ ଭ୍ରାନ୍ତିହୀନ ଭାବରେ କାର୍ଯ୍ୟ କରିପାରିବେ ତାକୁ ମଧ୍ୟ ଦେଖିବା କଥା। ଏ ସମ୍ପର୍କରେ ଯେଉଁ ଦାବି ଆପଣଙ୍କର ଅଛି, ଦାବିର ଯଥାର୍ଥତା ଅଛି।